ଓଁକାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଁକାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ମାତ୍ର ଗୋଟେ ଥର ଯେକୌଣସି ବ୍ୟକ୍ତି ଆଡ଼କୁ ଚାହିଁକି ଆପଣ ଉଚ୍ଚାରିତ କଲେ, ସେ ପୁରୁଷ ହେଉ ବା ନାରୀ, ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବ। ମନ୍ତ୍ରଟି ଆପଣଙ୍କର ମାତ୍ର 8 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ଉଚ୍ଚାରିତ କରିବା ପାଇଁ ମାତ୍ର 7-8 ସେକେଣ୍ଡ ଆବଶ୍ୟକ। ମନ୍ତ୍ରଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଉଚ୍ଚାରିତ କରିବା ମାତ୍ରେ ହିଁ ଏହାର ଶକ୍ତି ପ୍ରଦର୍ଶନ କରିଥାଏ ଏବଂ ଆପଣମାନେ ଏହାକୁ ଯେକୌଣସି ସ୍ଥାନରେ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନଙ୍କର ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ହେଉ, ପାରିବାରିକ ସ୍ନେହ ପ୍ରେମ ସମ୍ପର୍କ ପାଇଁ ହେଉ, ଚାକିରି ବୃତ୍ତି ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ, କିମ୍ବା ସାମାଜିକ ସ୍ତରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଆଧୀନକୁ ଆଣିବା ପାଇଁ ହେଉ, ଯେକୌଣସି ସ୍ଥାନରେ ଆପଣମାନେ ଏହି ମୋହିନୀ ମନ୍ତ୍ରର ସଫଳ ବ୍ୟବହାର କରିପାରିବେ। ଆପଣମାନଙ୍କର ଏହି ମୋହିନୀ ମନ୍ତ୍ରଟି ଶିବଙ୍କର ମୁଖରୁ ନିଃସୃତ, ଅତଏବ ଏହା ଯେଉଁଭଳି ଭାବରେ ମୋହିନୀ ଶକ୍ତିଯୁକ୍ତ, ସେଇଭଳି ଭାବରେ ଅତ୍ୟନ୍ତ ପ୍ରଭାବଶାଳୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଏହି ମୋହିନୀ ମନ୍ତ୍ରର ସମ୍ପୂର୍ଣ୍ଣ ସ୍ୱରୂପ ଆପଣମାନେ ଜାଣିପାରିବେ ଏବଂ ଏହାର ଯେଉଁ ସାମାନ୍ୟ ବିଧି ଅଛି ଏହି ମୋହିନୀ ଶକ୍ତିକୁ ପ୍ରଥମେ ଗ୍ରହଣ କରିବାର, ତାହା ମଧ୍ୟ ଆପଣ ଶିକ୍ଷା ଲାଭ କରିପାରିବେ। ତେବେ ଏହି ମୋହିନୀ ମନ୍ତ୍ର ସମ୍ପର୍କରେ ଅଧିକ ବିବରଣୀ ପ୍ରଦାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କର ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ସ୍ୱରୂପ କ'ଣ ଏବଂ ତାକୁ ଆମେ କେଉଁ ସାମାନ୍ୟ ବିଧି ମତେ ବ୍ୟବହାର କଲେ ଆମେ ଯାହାକୁ ମଧ୍ୟ ଚାହିଁବା, ସେ ନାରୀ ହୁଅନ୍ତୁ ଅବା ପୁରୁଷ, ଆମର ସମ୍ପୂର୍ଣ୍ଣ ଆଧୀନତା ସ୍ୱୀକାର କରିବ। ଆମେ ତାକୁ ଯେଉଁଭଳି ଭାବେ ନିର୍ଦ୍ଦେଶ କରିବା, ସେ ତାକୁ ତତ୍କାଳ ପାଳନ କରିବ। ଆପଣମାନେ ଏହି ମନ୍ତ୍ରଟିକୁ ପ୍ରଥମେ ନିଜ ଭିତରେ ଗ୍ରହଣ କରିବାର ଅଛି। ଏହାର ଯେଉଁ ଶକ୍ତି, ଏ ଶକ୍ତିକୁ ଆପଣଙ୍କର ଅନ୍ତଃଚେତନାରେ ସମାହିତ କଲା ପରେ ହିଁ ଏହାର ସମ୍ପୂର୍ଣ୍ଣ କ୍ରିୟାତ୍ମକ କଳା ପ୍ରକାଶ ପାଇଥାଏ। ମନ୍ତ୍ରଟିକୁ ଆପଣମାନେ ନିଜ ଭିତରେ ସମାହିତ କରିବା ପାଇଁ ହେଲେ ସେଭଳି ଭାବରେ ଅନୁଶାସନ ଭିତରେ ରହିବେ, ଅର୍ଥାତ୍ ତାମସିକ ଦ୍ରବ୍ୟକୁ ସେବନ କରିବେ ନାହିଁ, ଆମିଷ ଠାରୁ ଟିକେ ଦୂରରେ ରହିବେ, ଯେତେ ଦୂର ସମ୍ଭବ ଶିଷ୍ଟାଚାରରେ ରହିବେ, ଯାହାଦ୍ୱାରା କି ଏହି ଶକ୍ତିକୁ ଆପଣମାନେ ଗ୍ରହଣ କରିଯିବେ। ଏବଂ ଶକ୍ତିକୁ ଯେତେବେଳେ ଆପଣମାନେ ଗ୍ରହଣ କରିଯିବେ, ସେତେବେଳେ ଆପଣ ଏହାକୁ ଯେକୌଣସି ସ୍ଥାନରେ ଆପଣମାନଙ୍କର କଲ୍ୟାଣ ନିମନ୍ତେ ଏହାକୁ ପ୍ରୟୋଗ କରିପାରିବେ। ମନ୍ତ୍ରଟିକୁ ଆପଣମାନେ ଯେକୌଣସି ସୋମବାର ଦିନ ଏହାର ଶକ୍ତିକୁ ନିଜ ଭିତରେ ସମାହିତ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିବେ। ପୂର୍ବ ଦିଗକୁ ମୁଖ କରିକିରି ଏକ ଆସନ ପକେଇକିରି ବସିବେ। ଯଦି ଆପଣମାନେ ମୃଗ ଚର୍ମର ଆସନ ପାଆନ୍ତି, ମୃଗ ଛାଲ, ତେବେ ଆପଣଙ୍କର ସେଇ 1 ଘଣ୍ଟା ଭିତରେ ହିଁ ଚମତ୍କାର ଲକ୍ଷ୍ୟ କରିବେ। ଯେତେବେଳେ ଆପଣମାନେ ଏହାକୁ ଗ୍ରହଣ କରିବା ପାଇଁ ଯିବେ, ଏହି ମନ୍ତ୍ରକୁ ଧ୍ୟାନ କରିବେ, ସେତେବେଳେ 1 ଘଣ୍ଟା ଭିତରେ କିଛି ନା କିଛି ଏଭଳି ଚମତ୍କାର ଲକ୍ଷ୍ୟ କରିବେ ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ନାହିଁ ତ ଯଦି ଆପଣମାନେ ସାଧା ଆସନ ପକେଇକି ବସୁଛନ୍ତି, ବିଶେଷ କରି ଲାଲ ଆସନ, ତେବେ ମଧ୍ୟ ଆପଣ ଏହି ମନ୍ତ୍ରର ଶକ୍ତିକୁ ଗ୍ରହଣ କରିକିରି ଏହାର ଆଶ୍ଚର୍ଯ୍ୟ ଗୁଣକୁ ନିଦର୍ଶନ କରିପାରିବେ। ତେବେ ଆପଣମାନେ ଯେକୌଣସି ସୋମବାର ଦିନ ପ୍ରତ୍ୟୁଷରେ ଆପଣ ଶୁଦ୍ଧପୁତ ହୋଇକିରି ପୂର୍ବ ଦିଗକୁ ମୁଖ କରିକିରି ଯେକୌଣସି ଗୋଟିଏ ଲାଲ ଆସନକୁ ପକେଇକିରି ବସନ୍ତୁ ଏବଂ ଏହି ମନ୍ତ୍ରକୁ ଧ୍ୟାନ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ଏକାଗ୍ରତା ମନ୍ତ୍ର ଉପରେ ରହିବାର ଆବଶ୍ୟକ ଅଛି। ସେହି ସମୟରେ ଆପଣ କୌଣସି ବାହ୍ୟ ଚିନ୍ତାଧାରାରେ ବଶବର୍ତ୍ତୀ ନ ହେବା ଉଚିତ। ଆପଣଙ୍କର ସମ୍ପୂର୍ଣ୍ଣ ମନସ୍କ ଏହି ମନ୍ତ୍ର ଭିତରେ ରହିବ ଏବଂ ମନ୍ତ୍ରକୁ ନିଜ ଭିତରେ ସମାହିତ କରିବା ପୂର୍ବରୁ ଆପଣ ନିଜର ଗ୍ରାମ ଦେବତା, ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବେ, ଗୁରୁଦେବଙ୍କୁ ସ୍ମରଣ କରିବେ ଏବଂ ଏହି ମନ୍ତ୍ରକୁ ଧ୍ୟାନ କରିବେ, ଯାହାକି ସ୍ୱୟଂ ସିଦ୍ଧ ଅଟେ ଏବଂ ମାତ୍ର 8 ଗୋଟି ସରଳ ଶବ୍ଦ ବିନ୍ୟାସ ଅଟେ। ଏହାକୁ ଆପଣମାନେ ଧ୍ୟାନ କରିବେ ଏବଂ ଧ୍ୟାନ ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଲୟ ସେହି ମନ୍ତ୍ରର ଉତ୍ସ ପ୍ରତି ଥିବ, ଯାହାକି ଆପଣଙ୍କର ଶରୀର ଭିତରେ ସମାହିତ ହେବ। ଏଇଭଳି ଭାବରେ ଯେକୌଣସି ସୋମବାର ଦିନ ସକାଳ ବେଳା ଏବଂ ସନ୍ଧ୍ୟା ବେଳା ଆପଣମାନେ ଏହାକୁ 11 ବାର ହଉ, 21 ବାର ହଉ, 51 ବାର ହଉ କିମ୍ବା 108 ବାର ହଉ, ଆପଣଙ୍କ ସାଧ୍ୟ ମତେ ଏହି ମନ୍ତ୍ରକୁ ଧ୍ୟାନ କରିବେ ଏବଂ ସେବେଠାରୁ କ୍ରମାଗତ ଭାବରେ ଆପଣ 21 ଦିନ ପାଇଁ ଏହି ପ୍ରକ୍ରିୟା ଚାଲୁ ରଖିବେ। ଯଦିଚ ଆପଣ ଏହାକୁ ପ୍ରଥମ ଦିନ, ଅର୍ଥାତ୍ ସୋମବାର ଦିନ ପ୍ରତ୍ୟୁଷ ଏବଂ ସନ୍ଧ୍ୟାରେ ଯେତେବେଳେ ଆପଣମାନେ ଏହାକୁ ଧ୍ୟାନ କରୁଛନ୍ତି, ଆପଣ ତତ୍କାଳ ତ ଚମତ୍କାର ଲକ୍ଷ୍ୟ କରିବେ। ଯେଉଁ ପୁରୁଷ ବା ନାରୀଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ସେ ତ ନିଶ୍ଚିତ ଭାବରେ ଆପଣଙ୍କୁ ଢଳିବେ, ଆପଣ ଲକ୍ଷ୍ୟ କରିବେ। ତେବେ ଭାବିବେ ନାହିଁ ଯେ ସେ ପୁରୁଷ ବା ନାରୀ ତ ଆପଣଙ୍କର ଅଧୀନକୁ ଆସିବା ପାଇଁ ଲାଗିଲାଣି, ମନ୍ତ୍ରର କାମ ଏଠୁ ସରିଗଲା। ଆପଣଙ୍କୁ କମ୍ପ୍ଲିଟଲି 21 ଦିନ ପର୍ଯ୍ୟନ୍ତ ଏହି ନିୟମଟିକୁ ବଜାୟ ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ସୋମବାର ଠାରୁ ଆରମ୍ଭ କରିକି ଗଣି ଗଣିକିରି 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରତ୍ୟୁଷ ଏବଂ ସନ୍ଧ୍ୟା କାଳରେ ଆପଣ ମନ୍ତ୍ରଟିକୁ ସେଇଭଳି ଭାବରେ ଶୁଦ୍ଧପୁତ ହୋଇକି ଧ୍ୟାନ କରିବେ। ଆପଣଙ୍କର ସମୟକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ରଖିଥିବେ। ସୋମବାର ଦିନ ପ୍ରତ୍ୟୁଷର ଯେଉଁ ସମୟରେ ଆପଣମାନେ ଏହାକୁ ଧ୍ୟାନ କରିଥିଲେ, ସେଭଳି ଭାବରେ ମଙ୍ଗଳବାର ଦିନ ପ୍ରତ୍ୟୁଷର ସେହି ସମୟ ଘଣ୍ଟା କଣ୍ଟା ମିନିଟ୍ ସେକେଣ୍ଡ ଏକର ସେକଡ଼ ହେବାର ନାହିଁ, କିମ୍ବା ସନ୍ଧ୍ୟା ସମୟରେ ଯେଉଁ ସମୟରେ ଆପଣ ଏହାକୁ କରୁଛନ୍ତି ନିର୍ଦ୍ଦିଷ୍ଟ ସମୟରେ ଆପଣମାନେ ଏହାକୁ ସମ୍ପାଦନ କରିବେ। ଏହିଭଳି ଭାବରେ ଆପଣ ଏହାକୁ କଣ୍ଟିନ୍ୟୁଅସ୍ 21 ଦିନ ପାଇଁ କରିବେ। ଯଦି ଆପଣଙ୍କର ସେଇଭଳି ଗଣିବା ଥାଏ ତେବେ ଆପଣ ସେଇଭଳି ଗଣିପାରିବେ। ଯଦି କମ୍ ସଂଖ୍ୟକ 11 ଥର 21 ଥର, ତେବେ ଆପଣମାନେ ନିଜର ହାତର ଅଙ୍ଗୁଳି ସହାୟତାରେ ଏହାକୁ ଗଣିପାରିବେ। ଆଉ ଯଦି 51 କିମ୍ବା 108 ଥର ଧ୍ୟାନ କରିବା ପାଇଁ ଚାହାନ୍ତି ମନ୍ତ୍ରଟିକୁ, ତେବେ ଯେକୌଣସି ଗଣନ ସାମଗ୍ରୀ ମୁଗ, ବିରି, ଗୁଆ ଏହାକୁ ଆପଣ ସାଙ୍ଗରେ ରଖିକି ମଧ୍ୟ ଗଣନ ଶେଷ କରିପାରିବେ। ଯଦି ଆପଣଙ୍କ ନାମ ଏବଂ ଗୋତ୍ରରେ ସିଦ୍ଧ ରୁଦ୍ରାକ୍ଷ ମାଳା ଥାଏ ତେବେ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କଲେ ଚମତ୍କାର ଫଳ ପାଇବେ। ଏହିଭଳି ଭାବରେ ଯେକୌଣସି ସୋମବାର ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ମନ୍ତ୍ରକୁ ଆପଣମାନେ ଏକାଗ୍ରତାର ସହ ଧ୍ୟାନ କରନ୍ତୁ, 21 ଦିନ ପାଇଁ ବଳବତ୍ତର ରଖନ୍ତୁ। ଭାଇମାନେ ତ ଏହାକୁ ସହଜରେ କରିପାରିବେ, ମାତ୍ର ମା ଭଉଣୀମାନଙ୍କର ଯେଉଁମାନଙ୍କର ମାସିକ ଧର୍ମରେ ଟିକେ ଅସୁବିଧା ଥାଏ, ସେମାନେ 21 ଦିନ ଭିତରେ ତାଙ୍କ ଯେଉଁ 5-7 ଦିନ ଅଶୁଦ୍ଧ ସମୟ ଚାଲିବ, ସେ 5-7 ଦିନ ସମୟକୁ ସେମାନେ ବାଦ ଦେବେ ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ଆଡ଼୍ କରିନେବେ, ଯାହାଦ୍ୱାରା କି ତାଙ୍କର 21 ଦିନର ଏହି କଣ୍ଟିନ୍ୟୁଟି କମ୍ପ୍ଲିଟ୍ ହେଇଯିବ। ଏହିଭଳି ଭାବରେ ଆପଣ ପୂର୍ବ ଦିଗକୁ ମୁଖ କରିକିରି ଏହି ଶକ୍ତିକୁ ନିଜ ଭିତରେ ପ୍ରଥମେ ସମାହିତ କରିନିଅନ୍ତୁ। ସମାହିତ କରିସାରିଲା ପରେ ଆପଣମାନେ ଏହାକୁ ଯେତେବେଳେ ଯେକୌଣସି ସ୍ଥାନରେ ପ୍ରୟୋଗ କରିବେ, ତତ୍କାଳ ଏହାର ଚମତ୍କାରିତା ଆପଣମାନେ ଲକ୍ଷ୍ୟ କରିବେ। ଯେକୌଣସି ବ୍ୟକ୍ତିଙ୍କୁ ଆପଣମାନେ ଚାହିଁଦେବେ ଏହି ମନ୍ତ୍ରକୁ ଏକବାର ନିଜ ଭିତରେ ଗୁଞ୍ଜରିତ କରିକିରି, ସେ ବ୍ୟକ୍ତି ପୁରୁଷ ବା ନାରୀ ଯେଉଁଭଳି ଉଦଗ୍ର ପ୍ରକୃତିର ହେଇଥାଉ ନା କାହିଁକି, ଆପଣଙ୍କର ସମ୍ପୂର୍ଣ୍ଣ ଆଧୀନତା ସ୍ୱୀକାର କରିବ। ମନ୍ତ୍ରଟି ଆପଣଙ୍କର ଦେବଦେବ ମହାଦେବ ଶିବଶଙ୍କରଙ୍କର ମୁଖ ନିଃସୃତ ମନ୍ତ୍ରଟି ଏଇଠି ଆପଣଙ୍କର ଗୋଚରାର୍ଥେ ପ୍ରକାଶ କରୁଛି ଏବଂ ଆସ୍ତେ ଆସ୍ତେ ଡାକୁଛି ମଧ୍ୟ। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏହି ମନ୍ତ୍ରଟିକୁ ଧ୍ୟାନ କରିବା ପାଇଁ ସହଜ ବୋଧ ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଭୂତନାଥ ସମସ୍ତ ଭୁବନ ଭୂତାନି ସାଧ୍ୟ ହୁଁ। ମୁଁ ଆଉ ଥରେ କହିଦେଉଛି, ଓଂ ନମୋ ଭୂତନାଥ ସମସ୍ତ ଭୁବନ ଭୂତାନି ସାଧ୍ୟ ହୁଁ। ଏହି କ୍ଷୁଦ୍ର ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ଆପଣମାନେ ଯାହା ମୁଁ ନିର୍ଦ୍ଦେଶ କଲି ସେ ଅନୁସାରେ ସୋମବାର ଠାରୁ ଗଣି ଗଣିକରି 21 ଦିନ ପର୍ଯ୍ୟନ୍ତ ଧ୍ୟାନ କରିକିରି ନିଜ ଭିତରେ ଏହାର ସମ୍ପୂର୍ଣ୍ଣ ମୋହିନୀ ଶକ୍ତିକୁ ଗ୍ରହଣ କରନ୍ତୁ ଏବଂ ଏହାକୁ ଆବଶ୍ୟକ ସ୍ଥଳେ ପ୍ରୟୋଗ କରନ୍ତୁ। ତେବେ ଆପଣମାନେ ଏହାକୁ ସେଭଳି କୌଣସି ଅନ୍ୟାୟଚ୍ୟୁତ ଜାଗାରେ ପ୍ରୟୋଗ କରିବେ ନାହିଁ। ଆପଣମାନେ ଯେତେବେଳେ ସତ୍ୟ ସିଦ୍ଧ ଭାବରେ ଏହାକୁ ପ୍ରୟୋଗ କରିବେ, ଯେଉଁମାନଙ୍କୁ ଆପଣ ଆନ୍ତରିକତା ସହ ଭଲ ପାଉଛନ୍ତି ଏବଂ ତାଙ୍କ ସହ ଆପଣଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ସେଇଭଳି କ୍ଷେତ୍ରରେ ଯଦି ଆପଣମାନେ ଏହାକୁ ପ୍ରୟୋଗ କରିବେ ଆପଣଙ୍କର କଲ୍ୟାଣ ଘଟିବ ଏବଂ ଗୁରୁ ହିସାବରେ ତ ମୁଁ ଆପଣଙ୍କୁ ଏହି ମନ୍ତ୍ରଟି ପ୍ରଦାନ କରୁଛି, ମୋର ମଧ୍ୟ କଲ୍ୟାଣ ସାଧିତ ହେବ। ଅନ୍ୟଥା ଯଦି ଆପଣମାନେ ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟ, ମନ୍ଦ ଲାଳସାରେ ଏହାକୁ ପ୍ରୟୋଗ କରୁଥାନ୍ତି, ତ ଆପଣଙ୍କର ନିଶ୍ଚିତ କ୍ଷତି ହେବ। ଯେହେତୁ ମହାଦେବ ଶିବଶଙ୍କରଙ୍କର ଏକ ପ୍ରଚଣ୍ଡ ମୋହିନୀ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ର ଯେଉଁଭଳି ଭାବରେ ଶକ୍ତିଶାଳୀ ତାର ଦୁରୁପଯୋଗ କଲେ ସେ ସେଇଭଳି ଭାବରେ କ୍ଷତିକାରକ ହୋଇଥାଏ। ଅତଏବ ଯଦି ଦୁରୁପଯୋଗ କରନ୍ତି ଆପଣଙ୍କର ତ ନିଶ୍ଚିତ କ୍ଷତି ହେବ ଏବଂ ଗୁରୁ ହିସାବରେ ମୋର ମଧ୍ୟ କ୍ଷତି ହେବ। ଅତଏବ ଯଦି ମନ୍ଦ ଉଦ୍ଦେଶ୍ୟ ସେତେବେଳେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ଅନ୍ତତଃ ଥରେ ମୋ କଥା ମନେ ପକାଇବେ ଯେ ଆପଣମାନେ ଯାହା ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କ ଉପରକୁ, ତାଙ୍କ ପ୍ରତି ଆପଣଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ଏଇଭଳି ସର୍ବଜନ ମଙ୍ଗଳକାରୀ ସର୍ବକଲ୍ୟାଣକାରୀ କ୍ଷେତ୍ରରେ ଏହାକୁ ବ୍ୟବହାର କରନ୍ତୁ। ନିଜେ ଉପକୃତ ହେବା ସହ ନିଜର ପରିବାରର ମଙ୍ଗଳ କରନ୍ତୁ ଏବଂ ସାମାଜିକ ସ୍ତରରେ ମଧ୍ୟ ମଙ୍ଗଳ କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ପ୍ରଭାବଶାଳୀ ମୋହିନୀ ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦ୍ବ୍ୟବହାର କରିକିରି ସେମାନଙ୍କର ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବ ଶିବଶଙ୍କରଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।